ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଜୁକେସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟରେ ଆମେ ପରିବେଶ କୁଇଜ୍ର ପାର୍ଟ 4 ଅଧ୍ୟାୟଟି ଆଲୋଚନା କରିବା। ତା ପୂର୍ବରୁ ଆମେ ପାର୍ଟ 1, 2, 3 ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ସେଥିରେ ଆପଣ ଦେଖିପାରିବେ। ଏବଂ ଆପଣମାନେ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ରେଡ଼୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ପରିବେଶ କୁଇଜ୍ରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ପ୍ରଥମ କୋଶ୍ଚିନ୍ ହେଲା, ଆମ୍ବପାଣି ଅଭୟାରଣ୍ୟ କେଉଁଠି ଅଛି? ସଠିକ୍ ଆନ୍ସର୍ଟି ହେଉଛି ନବରଙ୍ଗପୁର। କୋଶ୍ଚିନ୍ ନମ୍ବର 2, ଝୋଟ ଉତ୍ପାଦନରେ କେଉଁ ଦେଶ ପୃଥିବୀରେ ପ୍ରଥମ? ଆନ୍ସର୍ ହେଉଛି ଭାରତ। କୋଶ୍ଚିନ୍ ନମ୍ବର 3, ଧାନ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ଆନ୍ସର୍ ହେଉଛି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କୋଶ୍ଚିନ୍ ନମ୍ବର 4, କେଉଁ ଦେଶରୁ ଅଧିକ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଆସୁଛି? ଆନ୍ସର୍ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। କୋଶ୍ଚିନ୍ ନମ୍ବର 5, ବିଶ୍ୱ ଜଙ୍ଗଲ ଦିବସ କେବେ ପାଳନ କରାଯାଏ? ସଠିକ୍ ଆନ୍ସର୍ଟି ହେଉଛି 21 ମାର୍ଚ୍ଚ। କୋଶ୍ଚିନ୍ ନମ୍ବର 6, 2019 ମସିହା ଜଙ୍ଗଲ ଦିବସ ପାଳନର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? ସଠିକ୍ ଆନ୍ସର୍ଟି ହେଉଛି forest and education. Question number 7, 2018 ମସିହାର ବିଶ୍ୱ ପରିବେଶ ଦିବସ କେଉଁଠି ପାଳନ ହୋଇଥିଲା? ଆନ୍ସର୍ ହେଉଛି ଭାରତ। କୋଶ୍ଚିନ୍ ନମ୍ବର 8, 2019ର ବିଶ୍ୱ ପରିବେଶ ଦିବସ କେଉଁଠି ପାଳିତ ହୋଇଛି? ସଠିକ୍ ଆନ୍ସର୍ଟି ହେଉଛି ଚୀନ। କୋଶ୍ଚିନ୍ ନମ୍ବର 9, ସବୁଠାରୁ ଅଧିକ ଜଙ୍ଗଲ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ସଠିକ୍ ଆନ୍ସର୍ଟି ହେଉଛି ଲାକ୍ଷାଦ୍ୱୀପ। କୋଶ୍ଚିନ୍ ନମ୍ବର 10, ଗିର୍ ଜାତୀୟ ଉଦ୍ୟାନ କେଉଁଠି ଅଛି? ଗୁଜରାଟ, ଯାହାକି ସିଂହ ଅଭୟାରଣ୍ୟ। କୋଶ୍ଚିନ୍ ନମ୍ବର 11, କେଉଁ ବୃକ୍ଷରୁ ସର୍ବାଧିକ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ? ସଠିକ୍ ଆନ୍ସର୍ଟି ହେଉଛି ଅଶ୍ୱତ୍ଥ। କୋଶ୍ଚିନ୍ ନମ୍ବର 12, ଓଡ଼ିଶାରେ କେଉଁଠି ପକ୍ଷୀ ଅଭୟାରଣ୍ୟ ରହିଛି? ସଠିକ୍ ଆନ୍ସର୍ଟି ହେଲା ଚିଲିକା। କୋଶ୍ଚିନ୍ ନମ୍ବର 13, ଓଡ଼ିଶାର କେଉଁଠି ହସ୍ତୀ ଅଭୟାରଣ୍ୟ ରହିଛି? ସଠିକ୍ ଆନ୍ସର୍ଟି ହେଲା ଚନ୍ଦକା। କୋଶ୍ଚିନ୍ ନମ୍ବର 14, ଜଳବାୟୁ ପରିବର୍ତ୍ତନ ସୂଚକାଙ୍କରେ କେଉଁ ଦେଶ ପ୍ରଥମ ଅଛି? ସଠିକ୍ ଆନ୍ସର୍ଟି ହେଉଛି ସ୍ୱିଡେନ୍। ଲାଷ୍ଟ କ୍ୱେଶ୍ଚିନ୍, ଚଳିତ ବର୍ଷ ବିଶ୍ୱ ଜଳ ଦିବସ ପାଳନର ମୁଖ୍ୟ ପ୍ରସଙ୍ଗ କ'ଣ ଥିଲା? ସଠିକ୍ ଆନ୍ସର୍ଟି ହେଉଛି ଲିଭିଂ ନୋ ୱାନ୍ ବିହାଇଣ୍ଡ।